ଥରେ ଜଣେ ବ୍ୟବସାୟୀ ବହୁତ ବାଟ ରାସ୍ତାରେ ଚାଲି ଚାଲି ଥକି ଯାଇଥିଲେ। ବାଟରେ ପ୍ରବଳ ଖରା ଏବଂ ଗରମ ଯୋଗୁଁ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ଶୋଷରେ ତାଙ୍କ ତଣ୍ଟି ଶୁଖି ଯାଇଥିଲା। ତାପରେ ସେ ଦେଖିଲେ ଯେ ଜଣେ ଗରିବ ମହିଳା ରାସ୍ତା କଡ଼ରେ ଗୋଟେ ମାଟି ପାତ୍ରରେ ଲେମ୍ବୁ ପାଣି ବିକ୍ରି କରୁଛନ୍ତି। ବ୍ୟବସାୟୀ ଜଣକ ଥରି ଥରି କହିଲେ, ମା, ମୋତେ ଶୀଘ୍ର ପିଇବାକୁ ଦିଅ, ମୁଁ ଶୋଷରେ ମରିଯିବି। ମହିଳା ଜଣକ ତୁରନ୍ତ ତାଙ୍କ ପାତ୍ରରୁ ଥଣ୍ଡା ଲେମ୍ବୁ ପାଣି ପିଇବାକୁ ଦେଲେ। ବ୍ୟବସାୟୀ ସେହି ପାଣି ପିଇବା ମାତ୍ରେ ତାଙ୍କ ଶରୀରରେ ଶକ୍ତି ଫେରିଆସିଲା ଏବଂ ତାଙ୍କ ମୁହଁ ସତେଜ ହୋଇଗଲା। ସେ ଅନୁଭବ କଲେ ଯେ ଏହା ଅମୃତ ଠାରୁ ବି ଅଧିକ। ତା ପରଦିନ ବ୍ୟବସାୟୀ ସେହି ବାଟ ଦେଇ ଫେରୁଥିଲେ। ଏଥର ସେ ଭୋକ କିମ୍ବା ଶୋଷରେ ନଥିଲେ, କିନ୍ତୁ ସେ ଭାବିଲେ ଯେ ଗତକାଲି ସେ ଲେମ୍ବୁ ପାଣି କେତେ ଭଲ ଲାଗିଥିଲା ଓ ଆଜି ମଧ୍ୟ ତା ମଜା ନେବା ଉଚିତ। ସେ ପୁଣି ସେହି ମହିଳାଙ୍କ ପାଖକୁ ଯାଇ କହିଲେ, ମୋତେ ବହୁତ ଶୋଷ ଲାଗୁଛି, ଦୟାକରି ମୋତେ କିଛି ଲେମ୍ବୁ ପାଣି ପିଇବାକୁ ଦିଅ। ମହିଳା ଜଣଙ୍କ ପାତ୍ରରୁ ପାଣି ବାହାର କରି ବ୍ୟବସାୟୀ ଜଣକୁ ଦେଲେ, କିନ୍ତୁ ଆଜି ତାଙ୍କୁ ଆହୁରି ଲେମ୍ବୁ ଏବଂ ଚିନି ମିଶିବାକୁ ପଡ଼ିଲା। ତାପରେ ସ୍ୱାଦ ଟିକେ ଭଲ ହୋଇଗଲା। ବ୍ୟବସାୟୀ ଏହାକୁ ପିଇବା ମାତ୍ରେ ସେ କହିଲେ, ଏହା ଗତକାଲି ପରି ସ୍ୱାଦିଷ୍ଟ ନୁହେଁ। ମହିଳା ହସି ହସି କହିଲେ, ଗତକାଲି ତୁମକୁ ପ୍ରକୃତରେ ଶୋଷ ଲାଗୁଥିଲା, ସେଥିପାଇଁ ତୁମକୁ କାଲିର ଲେମ୍ବୁ ପାଣି ଅମୃତ ଭଳି ଲାଗୁଥିଲା, କିନ୍ତୁ ଆଜି ତୁମର ଶୋଷ କେବଳ ଜିଭର, ହୃଦୟର ନୁହେଁ। ଯେତେବେଳେ ଆବଶ୍ୟକତା ସତ୍ୟ ଥାଏ, ସେତେବେଳେ ଏକ ସାଧାରଣ ଜିନିଷ ମଧ୍ୟ ମୂଲ୍ୟବାନ ନୁହେଁ, କିନ୍ତୁ ଯେତେବେଳେ ଉଦ୍ଦେଶ୍ୟ ଖରାପ ଥାଏ, ସେତେବେଳେ ସବୁଠାରୁ ମିଠା ଜିନିଷ ମଧ୍ୟ ନିରସନ